ଜଣେ କ୍ଷୀର ବେପାରୀ ପ୍ରତ୍ୟେକ ଦିନ ସମସ୍ତଙ୍କ ଘରକୁ କ୍ଷୀର ନେଇକି ବିକିବାକୁ ଯାଏ। ଦିନେ ଏମିତି ବାଟରେ ଯାଉଥିଲା, ତା'ର ହଠାତ୍ ନା କିଛି କଥା ମନେ ପଡ଼ିଗଲା। କହିଲା, ମୁଁ ଅଧିକ ଟଙ୍କା କେମିତି ଇନକମ୍ କରିବି? ସେ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲା। ରାସ୍ତାରେ ଯାଉ ଯାଉ ଭାବିଲା, ମୁଁ ଯାଉଛି, ଏଇ କ୍ଷୀର ପଇସା କିଛି ସଞ୍ଚୟ କରିକି କିଛି କୁକୁଡ଼ା ଛୁଆ ଆଣିବି, ରଖିବି, ବଡ଼ ହେଲେ ତାକୁ ପୁଣି ବିକିବି, ବିକିକି ପୁଣି ଯାହା ପଇସା ବାହାରିବ ପୁଣି କିଛି ଆଣିବି, ତ ଗୋଟେ ବଡ଼ ଗାଈ ଆଣିବି। ତ ଏମିତି ଭାବି ଭାବି ମାନେ ବାଟ ଯାଉଥାଏ ଆଉ ଯେ ଏମିତି କଲେ ମୁଁ ବହୁତ ପଇସା ଇନକମ୍ କରିବି କି ମୋ ଘର ସଂସାର ଆଉ ଟିକେ ଭଲକିନା ଚାଲିବ ଆଉ କ'ଣ। ଏମିତି ଯାଉ ଯାଉ ପୁରା ବିଭୋର ହେଇକି କ'ଣ କଲା ନା ବାଟରେ ଝୁଣ୍ଟିଗଲା ଆଉ ସବୁ କ୍ଷୀର ତକ ପଡ଼ିଗଲା। ତାର ସ୍ୱପ୍ନ ସେଠି ପୁରା ଭାଙ୍ଗିଗଲା। ତ ସେଥିପାଇଁ ସ୍ୱପ୍ନ ଦେଖିବା ମନା ନାହିଁ। ସ୍ୱପ୍ନକୁ ସତ କରିବାଟା ଆଉ ପରିଶ୍ରମ କରିକି ଆଗକୁ ଯିବାଟା ହେଲା ବଡ଼ କଥା। ସ୍ୱପ୍ନ ଦେଖିବାଟା ଖରାପ ନୁହେଁ, କିନ୍ତୁ ତା ମାନେ ଯେ ଆମେ ରାସ୍ତାଘାଟ ଚାଲି ଚାଲି ସ୍ୱପ୍ନ ଦେଖିବା। ସ୍ୱପ୍ନ ଦେଖ, ସ୍ୱପ୍ନକୁ ପୂରଣ କରିବା ପାଇଁ କିଛି ମେହନତ କର, ପରିଶ୍ରମ କର, ଦେଖିବ ସ୍ୱପ୍ନ ନିହାତି ଦିନେ ନା ଦିନେ ପୂରଣ ହେବ। ରହୁଛି, ଜୟ ଜଗନ୍ନାଥ।